ହ୍ୟୁମାନଙ୍କ ମୃତ୍ୟୁ ପଛରେ କ'ଣ ରହିଛି ରହସ୍ୟ? ହ୍ୟୁମାନଙ୍କ ମା ଅଭିଯୋଗର କେତେ ରହିଛି ସତ୍ୟତା? କାହା ଷଡ଼ଯନ୍ତ୍ରରେ ଫସି ଯାଇନଥିଲେ ତ ହ୍ୟୁମାନ? ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କ ଅଭିଯୋଗ ପରେ ଏବେ ଏମିତି ଅନେକ ପ୍ରଶ୍ନ ଛିଡ଼ା ହୋଇଛି। ଆଉ ସରକାରଙ୍କୁ ନିଜର ସୁରକ୍ଷା ପାଇଁ ସାହାଯ୍ୟ ମାଗିଥିବା ବେଳେ ପୁଅକୁ ନ୍ୟାୟ ପାଇଁ ନିବେଦନ କରିଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା। ମୁଁ ଗଭର୍ଣ୍ଣମେଣ୍ଟକୁ ସହାୟତା ମାଗୁଛି। ଏବେ କଣ ନା ମତେ ସିକ୍ୟୁରିଟି ଦିଅନ୍ତୁ। ଏବେ ମୋ ପୁଅ ଚାଲିଗଲା, ମୋ ବିଧବା, ମୋ ବୋଉ ବି ତା ମା ଘରକୁ ପଳଉଛି। ଏଇ ସବୁ କଥା କହିଦେବ ବୋଲିକରି ମତେ ମାରିଦେବେ। କାହାକୁ ଡରୁଛନ୍ତି ଆପଣ? କାହାକୁ ଡରୁଛନ୍ତି? ଏ ଶୁଣ, କାହାକୁ ଡରେନି ମୁଁ, ସେ କଥା ନାହିଁ। ସତ କଥାଟା ଆସିବା ଯାଏ ମତେ ସୁରକ୍ଷିତ ଦିଆଯାଉ। ମୁଁ କାହାର ନାଁ ନେବିନି। ହ୍ୟୁମାନଙ୍କ ମୃତ୍ୟୁ ପରେ ଏମିତି ଅଭିଯୋଗ ବାରମ୍ବାର ଆସିଛି। ବିଶେଷ କରି ପୁଅକୁ ନ୍ୟାୟ ପାଇଁ ସରକାରଙ୍କୁ ଅପିଲ କରିଛନ୍ତି ହ୍ୟୁମାନଙ୍କ ମା। ତେଣୁ ଏପରି ସମୟରେ ସରକାର ଏ ଦୁଃଖିନୀ ମାଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇବା ଜରୁରୀ ହୋଇପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ଘଟଣାରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରିବ କି? ସରକାର ହ୍ୟୁମାନଙ୍କ ମାଙ୍କୁ ସହାୟତା କରିବେ କି? ହ୍ୟୁମାନଙ୍କ ମୃତ୍ୟୁର ତଦନ୍ତ ପାଇଁ ସରକାର ନିର୍ଦ୍ଦେଶ ଦେବେ କି? ମୁଖ୍ୟମନ୍ତ୍ରୀ ଏହି ଘଟଣାରେ ହସ୍ତକ୍ଷେପ କରିବେ କି? ସେପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଆଇନଜୀବୀ ମୋନାଲିସା ଗନ୍ତାୟତ। ସେ କହିଛନ୍ତି, ଏହି ଘଟଣାର ତଦନ୍ତ ହେବା ଆବଶ୍ୟକ। ତାଙ୍କର ଦେହ ଏତେ ଖରାପ ଥିବା ସତ୍ତ୍ୱେ, ଏତେ ଦେହ ଖରାପ ଥିଲା, କାହିଁକି ତାଙ୍କୁ ମେଡିକାଲ ଟ୍ରିଟମେଣ୍ଟ ଠାରୁ ଦୂରରେ ରଖାଗଲା? ଯେଉଁମାନେ ତାଙ୍କ ପାଖରେ ଇଭେଣ୍ଟ ମ୍ୟାନେଜମେଣ୍ଟ ମ୍ୟାନେଜର ମାନେ ଥିଲେ, ସେମାନେ କାହାକୁ କାହିଁକି ଜଣେଇ ନଥିଲେ କି ହ୍ୟୁମାନ ସାଗର ଦେହ ଏତେ ଖରାପ ଅଛି? ଆଉ ଯେତେବେଳେ ସେ ହସ୍ପିଟାଲରେ ଜଏନ୍ କଲେ, ତାଙ୍କର ମଲ୍ଟି ଅର୍ଗାନ ଫେଲ୍ ହେଇସାରିଛି, ଯେଉଁ କହନ୍ତି ଲାଷ୍ଟ ଷ୍ଟେଜ୍ ଥିଲା, ତା ପୂର୍ବରୁ କାହିଁକି ହ୍ୟୁମାନ ସାଗରକୁ ଭଲ ମେଡିକାଲ ଟ୍ରିଟମେଣ୍ଟ ଦିଆ ହେଇପାରିଲା ନାହିଁ? ତାଙ୍କ ପାଖରେ ପଇସାର ଅଭାବ ନଥିଲା, କିଛି ନଥିଲା, ତାହେଲେ କାହିଁକି ହ୍ୟୁମାନ ସାଗରକୁ ଭଲ ଟ୍ରିଟମେଣ୍ଟ ପାଇଁ ଯେଉଁ କହନ୍ତି ମେଡିକାଲ ଡକ୍ଟର ଏକ୍ସପର୍ଟ ମାନଙ୍କୁ ତାଙ୍କୁ ଦେଖେଇ କଲେ ନାହିଁ? ଆଉ ତାଙ୍କ ଦେହ ଖରାପ ସତ୍ତ୍ୱେ ତାଙ୍କୁ ଷ୍ଟେଜ ଶୋ ପରଫର୍ମାନ୍ସ କରିବା ପାଇଁ, ଷ୍ଟେଜ ଶୋ ବୁକ୍ କରିବା ପାଇଁ, ଷ୍ଟେଜ ଶୋରେ ସେ ପରଫର୍ମାନ୍ସ କରିବା ପାଇଁ ତାଙ୍କୁ କିଏ ନେଇକି ଯାଉଥିଲା? କୋଉମାନେ ସେ ବ୍ୟକ୍ତିମାନେ, ଯୋଉମାନେ ହ୍ୟୁମାନ ସାଗର ଏତେ ଦେହ ଖରାପ ଥିବା ସତ୍ତ୍ୱେ ତାଙ୍କୁ ନେଇକି ଷ୍ଟେଜରେ ଗୀତ ଗାଉଥିଲେ, ତାଙ୍କୁ ସିଙ୍ଗର ତାଙ୍କ ଗୀତକୁ ନେଇକି ଷ୍ଟେଜରେ ସବୁ ଜାଗାରେ ବୁକ୍ କରୁଥିଲେ କାହିଁକି? ଏସବୁର ପ୍ରଶ୍ନର ଯଦି ଉତ୍ତର ଆମେ ଖୋଜିବା, ତାହେଲେ ହ୍ୟୁମାନ ସାଗରକୁ ଆମେ ନ୍ୟାୟ ଦେଇପାରିବା। କାହିଁକି ହ୍ୟୁମାନ ସାଗର ମଲା, ଏମିତି ମଲେ, କିଛି ନ କହିକି ମରିଗଲେ? ଆଉ ଯୋଉ ଭାବରେ ତାଙ୍କର ମା ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗର ଇନଭେଷ୍ଟିଗେସନ ହବା ଦରକାର ଅଛି। ତାଙ୍କର ଯୋଉ ମାସରେ ଯୋଉ ପ୍ରକାର ଗୀତ ସେ ବୁକ୍ ହଉଥିଲା, ମାସରେ ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଦିନରେ ତିନି ଚାରିଟା ଫିଲ୍ମ ଗୀତ ଗାଉଥିଲେ, ଷ୍ଟେଜ ଶୋ କରୁଥିଲେ, ସବୁ ଜାଗାରେ ପରଫର୍ମାନ୍ସ କରୁଥିଲେ, ତ ତାଙ୍କର ଯୋଉ ଇକୋନୋମିକ ସୋର୍ସଟା ଥିଲା, ସେ ଇକୋନୋମିକ ସୋର୍ସର ମ୍ୟାନେଜମେଣ୍ଟ ଅଡିଟ୍ ହବା ଦରକାର ଅଛି। ତାର ପ୍ରକୃତ ରହସ୍ୟ ଆମେ ଜାଣିପାରିବା କି ହ୍ୟୁମାନ ସାଗର ମରିବା ପଛରେ ଆକ୍ଚୁଆଲି କିଏ ଦାୟୀ, ତାଙ୍କୁ ଜାଣି ଶୁଣିକି ମେଡିକାଲ ଟ୍ରିଟମେଣ୍ଟ ଠାରୁ କିଏ ଦୂରରେ ରଖୁଥିଲା। ଯେମିତି ଜୁବେନ ଗର୍ଗ ଆସାମର ଗର୍ବ ଥିଲେ, ହ୍ୟୁମାନ ସାଗର ଓଡ଼ିଶାର ଗର୍ବ ଥିଲେ। ଜୁବେନ ସାଗର, ଜୁବେନ ଗର୍ଗକୁ ଯେମିତି ମାରିଦେଲେ, ସେମିତି ହ୍ୟୁମାନ ସାଗରକୁ ମାରିଦେଲେନି ତ? ଏ ପ୍ରଶ୍ନ ସହିତ ରହିଲି। ଜୟ